ସେ ଶମ୍ଭୁ ହୋଟେଲରେ କେବେ ଖାଇବୁନି। କାଲି ଚା ଆଉ ଭାଜିଆ ଖାଇଦେଇଥିଲି, ଖେଳଣି କୋଉ ତେଲରେ ଛାଣିଥିଲା, ଝାଡ଼ା ହେଉଛି ଖାଲି ତିନି ଚାରି ଥର ଝାଡ଼ା ହେଇଗଲାଣି ମୋତେ। ଭାଇ ଭଉଣୀ ମାନେ ମୁଁ କ'ଣ କହୁଥିଲି, ଗୋଟେ ଗୋଟେ ଭାଇରସର 5 ଟଙ୍କା ଲେଖେ ଦେବି, ସେଇ ହିସାବରେ ତମେ ଦିନରେ 3-4 ଭାଇରସ୍ ଧରିଗଲେ ତମର 15-20 ଟଙ୍କା ହେଇଯିବ। ମାତ୍ର ଜିନ୍ଦା ଧରିବାର ଅଛି, ମଲା ଭାଇରସର ପଇସା ମୁଁ ଜମା ଗୋଟେ ପଇସା ଦେବିନି। ପ୍ରିୟା ମୋର ତମେ କି କଲ, ପ୍ରିୟା ମୋର ତମେ କି କଲ, ଅଧା ରାସ୍ତାରେ ଡ୍ରେସ୍ ମାରି ଚାଲିଗଲ। 3 ବର୍ଷ ହେଲାଣି ମୋର ପଇସା ନେବାର, ବାହୁଡ଼ିଆର ନାଁ ନେଉନି, ସିଗରେଟ୍ ପିଇବାର ତୋ ପାଖରେ ପଇସା ଅଛି, ମୋତେ ଦେବାକୁ ପଇସା ନାହିଁ। ଆସିଲେ କହୁଛି ପୁଅ ନାହିଁ, ପୁଅ ଥିଲେ କହୁଛି ବପା ନାହିଁ, ଆଜି ଆସିଅ କାଲି ଆସିଅ, ପୁଲିସ ଧରି ଆସିଥା। ଆମ ଘରେ ଜାଣିଛୁ ସବୁଦିନେ ଆଇଁଷ, ମାଛ ମାଂସ ଶୁକୁଆ, ନହେଲେ କିଛି ନହେଲା ବେଳୁ ଆମମାନେ କ'ଣ ଅଣ୍ଡା ଆଣୁ, 2 ଭାଜି ଦେଇକି ଖାଇଦେଉ, ଆଇଁଷ ନହେଲେ ଆମେ ଖାଉନୁ ଭାତ ତୁଣ। ବର୍ଷା ହେଲାଠୁ ଥଣ୍ଡାଟା ଟିକେ ବଢ଼ିଯାଇଛି, ନାଇଁ ଲୋକମାନେ ବାହାରି ଆଉ ଭୁଲ ଯେତିକି ରେଜେଇରେ ତ ଘୋଡ଼ି ହେଇକିରି ମୋବାଇଲ ଦେଖିବା କଥା, ଆଉ ପିଆଜ ଫିଆଜ ରେଟ୍ କମି ହେଇଥିଲେ ଭାଜିଆ ଫାଜିଆ କରିଥାନ୍ତେ ଆଉ କ'ଣ। ମୁଁ ପାଳ ଡାକ୍ତର ପାଖକୁ ଯିବିନି, ସିଏ ସବୁ କଥା କାଲି ଇଞ୍ଜେକ୍ସନ ଲଗେଇ ଦେଉଛି, ଗୋଟେ ଥର ଖାସ ହେଇଯାଇଥିଲା ମୋତେ, ଖାସ ହେଲେ ଗୁରୁ ହେଲେ ଇଞ୍ଜେକ୍ସନ ଲଗେଇ ଦେଇଥିଲା, 3 ପର୍ଯ୍ୟନ୍ତ କାଟିଲା।